ଆମର ବୁଢ଼ୀ ଖାଉଛି ଛେନା ପଖାଳ। ଏଇ ଅରାନ୍ଧ ସେଇଥିରୁ ସେ ଛେନା ପଖାଳ ଖାଉଛି। ଘରେ ତ ମାଛ ମାଂସ ପାଇବନି ନା, ସେଇଥିପାଇଁ ସିଏ ବି ନିରାମ ଖାଉଛି। ବୁଢ଼ୀ ଭଲ ଲାଗୁଛି? ବୁଢ଼ୀ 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 ଭଲ ଲାଗୁଛି? ଖାଇବାର ବ୍ୟସ୍ତ, ତାକୁ ବହୁତ ଜୋର ଭୋକ ଲାଗିଯାଇଛି ନା, ଖାଇବାର ବ୍ୟସ୍ତ। ତା ପେଟରେ କିଛି ନାହିଁ, ଖାଲି ହେଇଛି ପୁରା। ବୁଲିବାକୁ ଯାଇଥିଲା, ଏବେ ବୁଲି ବୁଲି ଆସିଲା, ପଖାଳ ଖାଉଛି। ବାଏ, ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ।